ଓ ଯାଏ ଘର ଆଡ଼େ ଟିକେ ଚାହା ଜଳିଆ ଖାଇଦେଇକି ଆସେ। ଆଦି ଗଣେଶ ପୂଜା ଥଣ୍ଡାଟା ଦଉନ। ହଉ ପିଲେ କେତେ ଚାନ୍ଦା କରିଛ? ଆଦି ବେଶୀ ନୁହଁ ମ ମାତ୍ର 500 ଟଙ୍କା। ହଉ ନିଅ। ବାପା କିଏ ଆସିଥିଲେ? ଆରେ ସିଏ ଗଣେଶ ପୂଜା ଚାନ୍ଦା ମାଗିବାକୁ ଆସିଥିଲେ। କାଲି ତାହେଲେ ଗଣେଶ ପୂଜା ଧୁମଧାମରେ ହବ ଆଉ। ଆରେ ଗଣେଶ ପୂଜାରେ ତୁ ଖାଇଦେଲୁ? ପିଲାମାନେ ସକାଳୁ ସକାଳୁ ପୂଜା କରିବେ ବୋଲି ଉପାସରେ ଅଛନ୍ତି, ଆଉ ତୁ ଖାଇ। ନାଇଁ ନାଇଁ ମୋ ବାପା, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଖାଇଛି। ଆରେ ମୂର୍ଖ, ତତେ ଏଇ ସକାଳୁ ସକାଳୁ ଏଡ଼େ ଜଲ୍ଦି ଭୋକ ଲାଗିଲା? ହଉ ଯା, ପୂଜା ସିଆଡ଼େ ଲେଟ୍ ହବଣି। ओम नमो गणेश विघ्नेश गिरिजानंदन प्रभु मम विघ्न विघ्नेशाय गणाधिपताय नमः। हौ पिले पुष्पांजलि एथर। ओम गण गण गणपताय नमः। ओम विघ्नेशाय नमः। ଆରେ ମତେ ଭୋଗ ଦେ, ମୁଁ ଆମ ଘରକୁ ନେବି। ଆରେ ଇଏ ତ ସେହି ଭୋଗ ମୁଁ ଯେଉଁ ମଉସାକୁ ଦେଇଥିଲି ଖାଇବା ପାଇଁ ଏଠାକୁ କେମିତି ଆସିଲା? ହେ ଗଣେଶ ମହାପ୍ରଭୁ, ଆଶୀର୍ବାଦ ମୋ ଉପରେ ଥାଉ। ହେ ଗଣେଶ ଭଗବାନ, କୁଆଡ଼େ ଗଲେ? ହେ ଗଣେଶ ଭଗବାନ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ମୋତେ ଦର୍ଶନ ଦେଇଥିବାରୁ। ଜୟ ଶ୍ରୀ ଗଣେଶ। ଆରେ ବିଶୁ, କୁଆଡ଼େ ବାହାରିଲୁ? ଆଜି ଗଣେଶ ପୂଜା ଭସାଣି ତ ମୁଁ ଯାଉଛି। DJ Tuna exclusive. ଆଜି ମଦ ପିଇକି ପୁରା ଘାଣ୍ଟି ଦବା ଆଉ। DJ Tuna. ଡିଜେ ବାଲା, ମୁଁ ଯାହା କହୁଛି ବଜା।
ଲାଗିଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ।